ସବୁ ପରଟା ମୁଁ ବେଲେଇକି ଏକ ସାଙ୍ଗରେ ରଖିଥିଲି। ତାପରେ ଯେତେବେଳେ ପ୍ରଥମ ପରଟାଟା ମୁଁ ତାୱାରେ ପକେଇଲି, ସେତେବେଳେ ପଲଟେଇଲି, ଯେତେବେଳେ ମହାପ୍ରଭୁଙ୍କର ଦୁଇ ଆଖି ପୁରା ଯେମିତି ମୋତେ ପୁରା ଦେଖାଗଲା। ତାପରେ ମୁଁ କ'ଣ କରିମି ଜାଣିପାରିଲିନି, ବାପାଙ୍କୁ ଫୋନ୍ କଲି, ହଜବେଣ୍ଡକୁ ଫୋନ୍ କଲି, ଘର ଯେତେ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ଫୋନ୍ କଲି, ମାଆଙ୍କୁ ଫୋନ୍ କରି କହିଲି। ମାଆ କହିଲେ ଯେ ନନାଙ୍କୁ ସେଠି ପାଖରେ ଯଦି କେଉଁ ନନା ଅଛନ୍ତି, ନନାଙ୍କ ସହିତ ଯାଇକି କଥା ହୁଅ, କଥା ହେଇକି କ'ଣ କରିବ ସେଇଟା ନନା କହିଲେ କରିବ। ମୁଁ କହିଲି ହଉ ତାହେଲେ। ତାପରେ ମୁଁ ଆସିଲି, ଆସିକି ନନା ଏଠି ନଥିଲେ, ନନା ପଳେଇ ଯାଇଥିଲେ, ଆଉ ଜଣେ ଥିଲେ ମନ୍ଦିରରେ, ସେ ନନାଙ୍କ ସହିତ କଥା ହେଲି। ନନା କହିଲେ ତମେ ଆସ 5ଟାରେ, ଆସିଲେ ତମର ପୂଜା କରିଦେବା। ତାପରେ ମୁଁ ରଖିକି ଯାଇଥିଲି, ମୋତେ କହିଥିଲେ 5ଟାରେ ଆସିବା ପାଇଁ, ମୁଁ ଆସିଲି। ଏଭଳିଆ ତ ମହାପ୍ରଭୁଙ୍କର ଦର୍ଶନ ମୁଁ ପାଇଛି। ସତରେ ତ ମହାପ୍ରଭୁଙ୍କର ପୁରା ଦୁଇ ଆଖି ପୁରା ଯେମିତି ଦେଉଳ, ମହାପ୍ରଭୁ ଦେଉଳ ପୁରା ସମ୍ପୂର୍ଣ୍ଣ ମହାପ୍ରଭୁଙ୍କୁ ମୁଁ ଦେଖିପାରୁଛି। ଜଗନ୍ନାଥ ହେଲେ ଭାବର ଠାକୁର, ଯେଉଁଠି ଭାବ ସିଏ ଭାତ ପଖାଳ ରୁଟି ସବୁଠି ସେ ଦର୍ଶନ ଦେବେ। ହଁ, ତାଙ୍କୁ ଯିଏ ଭଲକି ଡାକିପାରିବ ସିଏ ଦର୍ଶନ ଦେବେ। ଜଗନ୍ନାଥ ଦେଖୁଛେ ରୁଟି ଦିଅର, ଜଗନ୍ନାଥର ଆଖି ମନ୍ଦିର ଛାପା ପୁରା ସେଇଭଳିଆ ଚିତ୍ର, ତାଙ୍କର ମନ୍ଦିର ଚିତ୍ର, ଜଗନ୍ନାଥର ଆଖି, ପ୍ରଭୁଙ୍କର ଆଖି ଦେଖାଯାଉଛି ପୁରା। ହଁ, ଜଗନ୍ନାଥଙ୍କ ଆଖି ତାଙ୍କ ଇଏ ଦେଖାଯାଉଛି, ମନ୍ଦିର ଦେଖାଯାଉଛି ପ୍ରଭୁ ସେଇ ରୁଟିର। ସେଇଠି ସେ ଲୋକ ମୋତେ କହିଲେ, ସେ ଭାଉଜ ଜଣେ କହିଲେ, କହିଲେ ଯେ ସେ ରୁଟିର ଜଗନ୍ନାଥ ବାହାରିଛନ୍ତି ଦେଖିବ ଯା, ଆମେ ଆସିଲେ ଦୌଡ଼ିକି। ହଁ, ନା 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 ନା, ଠିକ ତ ଦେଖାଯାଉଛି ଚକା ଆଖି, ଆଉ ଦେଖାଯାଉଛି ଚକା ଆଖି ଠିକ, ଆଉ ଠାକୁର ଲୋକ ଦେଖାଯାଉଛୁ। ହେ ପ୍ରଭୁ, ତମେ ହିଁ ଭରସା ବାବା, ହେ ପ୍ରଭୁ।